ରାମକୃଷ୍ଣ ନନ୍ଦ ହଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ସେ ଶିଶୁ ସାହିତ୍ୟିକ ଏବଂ ଗୀତିକାର ମଧ୍ୟ। ସେ ବହୁ ପୁସ୍ତକ ରଚନା କରିଛନ୍ତି, ତା ଭିତରେ ସଂସାର ଯୋଉ ରଚନା କରିଛନ୍ତି ସେ ପ୍ରସିଦ୍ଧ। ସେ ଓଡ଼ିଶାରେ ଘରେ ଘରେ ପରିଚିତ। ସେ ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ ଯୋଉ ପ୍ରାର୍ଥନାକୁ ସେ ରଚନା କରିଥିଲେ, ସେ ଓଡ଼ିଶାର ପ୍ରାୟ ଓଡ଼ିଆ ମିଡିୟମ ସ୍କୁଲ ମାନଙ୍କରେ ଯେତେବେଳେ ସ୍କୁଲକୁ ଯାଆନ୍ତି ସମସ୍ତେ ପ୍ରାର୍ଥନା କରନ୍ତି ପିଲାମାନେ। ସେଇ ପ୍ରାର୍ଥନା କୁ ବୋଲିଲା ପରେ ସେ ସ୍କୁଲକୁ ପିଲାମାନେ ସ୍କୁଲ ଗୃହକୁ ପ୍ରବେଶ କରିଥାନ୍ତି। ସେ ଆମ ନିଆଳି ଅଞ୍ଚଳର ଗର୍ବ ଏବଂ ଓଡ଼ିଶାର ଗର୍ବ ଗୌରବ ମଧ୍ୟ। ସେ ପ୍ରଥମେ ବାରିପଦାରେ ମାଟ୍ରିକ ପାସ୍ କଲା ପରେ ସେ ଶିକ୍ଷକତା କରୁଥିଲେ। ତାପରେ ସେ ସେଠୁ ଛାଡ଼ି ତଳ ତେଲେଙ୍ଗା ବଜାରରେ ତାଙ୍କର ସେତେବେଳେ ସମୟରେ ଏତେ ପରିସ୍ଥିତି ତାଙ୍କର ଖରାପ ଥାଇ ମଧ୍ୟ ସେ ବହୁତ ଗରିବ ପରିବାରରୁ ଆସିଥିଲେ। ଏତେ ପରିସ୍ଥିତି ଥାଇ ସେ ନିଜେ ଛାପାଖାନା ଏବଂ ମୁଦ୍ରଣ କରି ସେ ବହୁ ପୁସ୍ତକ ଓଡ଼ିଶା ରଚନା କରିଛନ୍ତି। ତାଙ୍କର କିଛି ଦିନ ତଳେ ଆମ ଅଞ୍ଚଳରେ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା। ସେଠିକି ମୁଁ ଆମର ମାନ୍ୟବର ସାଂସଦ ବିଭୂତରେ ମଧ୍ୟ ଆସିଥିଲେ। ତ ତାଙ୍କର ଏଇ ଅଞ୍ଚଳ ପ୍ରତି ଯାହା ଅବଦାନ ଅଛି ତା ସାଙ୍ଗେ ଓଡ଼ିଶାରେ ତାଙ୍କୁ ଲୋକ ମନେ ରଖିବା ବେଳେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ପରିତାପର ବିଷୟ ଯେ ଏଭଳି ଜଣେ ବ୍ୟକ୍ତିଙ୍କୁ, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମୁନା ଖାଁ ଯୋଉଭଳି ଢଙ୍ଗରେ ଗୋଟେ ମଞ୍ଚରେ ଯୋଉ ଭାଷାରେ ତାଙ୍କୁ ବ୍ୟଙ୍ଗ କରିଛନ୍ତି ଏବଂ ଯୋଉଭଳି ଭାବରେ ସେ କହିଛନ୍ତି ଯେ ତାଙ୍କ ସ୍ୱାମୀ ସ୍ତ୍ରୀ କଳିରେ ସେ ଏଭଳି ଲେଖିଛନ୍ତି, ୟାଠୁ ଆଉ ଦୁଃଖର ବିଷୟ ଓଡ଼ିଶା ପାଇଁ କଣ ହେଇପାରେ? ଯେ ସାହିତ୍ୟ ଜଗତର ଜଣେ ପରିଚିତ ବ୍ୟକ୍ତିତ୍ୱ, ତାଙ୍କୁ ଏଭଳି ଢଙ୍ଗରେ ସେ ଯୋଉ ମଞ୍ଚରେ କୁହାଗଲା, ମତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ଏବଂ ଆମ ଅଞ୍ଚଳବାସୀ ଆଜି ଓଡ଼ିଶାର ସମସ୍ତ ସାହିତ୍ୟ ଜଗତର ଯୋଉମାନେ ସବୁ ଅଛନ୍ତି ଯୋଉଭଳି ଦୁଃଖ ପ୍ରକାଶ କରୁଛନ୍ତି ଯେ ସେ କଣ ପାଇଁ କୋଉ ପରିସ୍ଥିତିରେ ସେ ଏଭଳି ଭାଷାକୁ ପ୍ରୟୋଗ କରିଛନ୍ତି। ଯେତେବେଳେ ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ ରଚନା କରାଯାଇଥିଲା, ସେ ନିଜେ କହୁଛନ୍ତି ଯେ ଆମେ ସ୍କୁଲକୁ ପଢିକି ଯାଉଛୁ, ପ୍ରାର୍ଥନା ବୋଲିକି ଯାଉଥିଲୁ। ତାଙ୍କର ବୟସ କେତେ ହେଇଥିବ, ସେ କଣ ନିଜକୁ ଭାବିଲେ? ଆମେ ତ ଆଶ୍ଚର୍ଯ୍ୟ ହେବା ସାଙ୍ଗେ ମୁଁ ଭାବୁଛି ୟା ଉପରେ ଗୋଟେ ତଦନ୍ତ ହବା ଆବଶ୍ୟକ ରହୁଛି ଯେ ସେ କଣ ପାଇଁ କହିଲେ। ତାର କିଛି ତ ଗୋଟେ ଭାଷଣ ଦେଲା ବେଳେ କିଛି କୁହାଯାଏ, କିନ୍ତୁ ଏଭଳି କଥା କହିବାର ଆର ମାନେ କଣ ଅଛି, କୋଉ ପରିସ୍ଥିତିରେ ସେ କହିଲେ? ତାପରେ ଜଣେ ରାଜ୍ୟସଭା ସାଂସଦ, ସେ ମଧ୍ୟ ଉଚ୍ଚ ଶିକ୍ଷିତ, ସେ ମଧ୍ୟ ଜଣେ କଳାକାର ଏବଂ ଉଚ୍ଚ ଶିକ୍ଷିତ ହୋଇ ସେ ଏଭଳି ବ୍ୟଙ୍ଗ କରିକିରି ମଞ୍ଚରେ କହିବାର, ତାତ୍ସଲ୍ୟ କରିବାର ତାଙ୍କୁ ସେ ଅଧିକାର ଦେଲା କିଏ? ସେ ଏଭଳି କହି ପୁଣି ଭୁଲ ବି ଯଦି ମାଗନ୍ତି, କିନ୍ତୁ ମୁଁ ଭାବୁଛି ଭୁଲକୁ କ୍ଷମା ନାହିଁ। ତାଙ୍କୁ ଆମ ନିଆଳିବାସୀ ତରଫରୁ, ମୁଁ ନିଆଳିର ବିଧାୟକ ଯେହେତୁ ଅଛି, ତେଣୁ ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ ଏବଂ ଉଚିତ ଦଣ୍ଡ ବିଧାନ କରାଯିବା ଆବଶ୍ୟକ ଅଛି। ତାର କାରଣ ହଉଛି ଭବିଷ୍ୟତରେ ଏଇଭଳି ଜ୍ଞାନୀ ଗୁଣୀ ସାହିତ୍ୟିକ ମାନଙ୍କୁ କେହି ରାଜନୈତିକ ଲୋକ ଅପମାନିତ ନ କରନ୍ତୁ। ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ଯୋଉ କହିଲି ଗିରଫ କରିବା ପାଇଁ, ୟାଠୁ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କଣ ହେଇପାରେ? ତାଙ୍କୁ ଗିରଫ କରିକିରି ତାଙ୍କୁ ତଦନ୍ତ କରି ସେ କୋଉଥି ପାଇଁ ବ୍ୟଙ୍ଗ କଲେ, ତାପରେ ଯାହାଙ୍କ ନାଁ ଧରିକି ସେ ବ୍ୟଙ୍ଗ କରିଛନ୍ତି। ରାମକୃଷ୍ଣ ନନ୍ଦ ଜଣେ ଛୋଟ ସାହିତ୍ୟିକ ନଥିଲେ, ସେ ଶିଶୁ ସାହିତ୍ୟିକ, ଶିଶୁମାନଙ୍କ ପାଇଁ ସାହିତ୍ୟିକ ଲେଖିଥିଲେ। ଜଣେ ସାହିତ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ। ସେ କେବେ ରାଜନୈତିକ ଜୀବନରେ ପାଦ ରଖିନାହାନ୍ତି କି ରାଜନୀତି କରିନାହାନ୍ତି। ତାଙ୍କୁ ମଞ୍ଚକୁ ବିବାଦ ଭିତରକୁ ଆଣିବାକୁ ତାଙ୍କୁ
ଅଧିକାର ଦେଲା କିଏ? ସେଥିପାଇଁ ଆମେ ଆଜି ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତଦନ୍ତ କରାଯାଉ ଯେ କୋଉ ପରିସ୍ଥିତିରେ ସେ କାହିଁକି ଏ କଥା ଏତେ ବଡ କଥା କହିଲେ। ସ୍ୱାମୀ ସ୍ତ୍ରୀର କଳିରେ ସେ ଆସିକି ଦେଖିଥିଲେ, ତାଙ୍କ ବୟସ ସେତେବେଳେ କେତେ ହେଇଥିବ? ଏଭଳି ଜଣେ ଜଣେ ଜ୍ଞାନୀ ଗୁଣୀ ସାହିତ୍ୟିକ, ପୁଣି ଓଡ଼ିଶା, ଆମ ଓଡ଼ିଶା ରାଜ୍ୟ ଇଏ ଗୋଟେ ଭାଷା ଭିତ୍ତିକ ରାଜ୍ୟ। ସାରା ଭାରତ ବର୍ଷରେ ଗୋଟିଏ ରାଜ୍ୟ ଯୋଉଟା ଓଡ଼ିଶା, ଇଏ ଭାଷା ଭିତ୍ତିକ ରାଜ୍ୟ। ଏ ଭାଷା ଭିତ୍ତିକ ରାଜ୍ୟର ଜଣେ ସାହିତ୍ୟିକ ଯେ ପୁରସ୍କାର ପ୍ରାପ୍ତ, ତାଙ୍କୁ ଏଇଭଳି ଭାଷା କହିବା ଗୋଟେ ରାଜନୈତିକ ଲୋକ କେମିତି ଶୋଭା ପାଇଲା ବିଜୁ ଜନତା ଦଳର ଜଣେ ରାଜ୍ୟସଭା ସାଂସଦକୁ? ମତେ ତ କୋଉଠି ନା କୋଉଠି ସନ୍ଦେହ ହଉଛି ଯେ ସେ କିଛି ଗୋଟେ ୟା ଭିତରେ ଚକ୍ରାନ୍ତ ନିଶ୍ଚିତ ଭାବରେ ଅଛି। ପରିବାର ଲୋକେ ଦେଇଛନ୍ତି, ତାଙ୍କ ନାଁରେ ଏତଲା ଦେଇଛନ୍ତି, ଆପଣ କେତେ ସହଯୋଗ କରିବେ ତାଙ୍କ ପରିବାର ଲୋକଙ୍କୁ? ମୁଁ ମୋର ନିଆଳି ନିର୍ବାଚନ ମଣ୍ଡଳରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ। ମୁଁ ତ ଭାବୁଛି ତାଙ୍କ ପରିବାର ଲୋକ ଏଫଆଇଆର ଦେଇଛନ୍ତି ଥାନାରେ। ମୁଁ ଭାବୁଛି ନିଆଳି ଅଞ୍ଚଳର ସ୍ୱାଭିମାନ ପାଇଁ, ଏ ମାଟିର ମାନ ସମ୍ମାନ ପାଇଁ, ମର୍ଯ୍ୟାଦା ପାଇଁ ସମସ୍ତେ ଏଫଆଇଆର ଦେବା କଥା, ସମସ୍ତେ ଏଫଆଇଆର ଦେବା କଥା। ଆଉ ତାଙ୍କୁ ଦଣ୍ଡବିଧାନ ପାଇଁ ଚାପ ପକାଇବା କଥା। ସେ ଆସି କ୍ଷମା ନୁହଁ, ସେ ଦଣ୍ଡବିଧାନ ତାଙ୍କୁ ଗିରଫ କରିବା ପାଇଁ ଆମେ ନିଆଳି ଅଞ୍ଚଳର ଯାହାଙ୍କ ଯୋଗୁଁ ଆମେ ଗର୍ବ ଗୌରବ, ଆଜି ତାଙ୍କ ନାଁ ଯୋଗୁଁ ଆମେ ଗର୍ବ ଗୌରବ। ଏବେ କିଛି ଦିନ ତଳେ ତାଙ୍କ ସ୍ମୃତି ସଭାରେ ମୁଁ ଆସି ଯୋଗଦାନ ଦେଇଥିଲି, ଆମର ସାଂସଦ ଯୋଗଦାନ ଦେଇଥିଲେ। ଆମେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତିକୁ ଭୁବନେଶ୍ୱରରେ ସ୍ଥାପନା କରିବା ପାଇଁ ଆମେ ସରକାରଙ୍କୁ ଆମେ ଦାବି କରୁଛୁ। ହଁ, ଭୁବନେଶ୍ୱରରେ ରହି ମାନେ ତାଙ୍କର ସ୍ଥାପନା ହେଲେ ଯେମିତି ସେ ଯୋଉ ଗୀତ ତାଙ୍କର, ଆଜି ବି ମୁଁ କହୁଛି ଆପଣଙ୍କୁ, ଏଇଭଳି ବିଦ୍ୟାଳୟ ମାନଙ୍କର ପ୍ରାର୍ଥନା ଆଜି ଯାଇ କଣ ଲେଖା ହେଇପାରିଲା? କିନ୍ତୁ ସେ ପ୍ରାର୍ଥନା ଆଜି ବି ଲୋକଙ୍କ ମନରେ ରହିଛି। ସେ ଆଜି ବି ସେ ପ୍ରାର୍ଥନାରେ କଣ ନାହିଁ, ସେ ପ୍ରାର୍ଥନାର ଆପଣ ଦେଖିବେ ମୂଳରୁ ଶେଷ ଯାକେ ଯୋଉ ଭଳିଆ ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଇଛି, ସିଏ ମନ୍ତ୍ର ଠାରୁ ବି ଅଧିକ ଏଇଭଳିଆ ପ୍ରାର୍ଥନା କରାଯାଇଛି। ତେଣୁ ସେଭଳିଆ ଜଣେ ପ୍ରାର୍ଥନା ଜଣେ ରଚନା କରିଛନ୍ତି, ଜଣେ ଲୋକକୁ କଣ ଏଇଭଳି କଦର୍ଯ୍ୟ ଭାଷାରେ କହିବା କଥା? ସ୍ୱାମୀ ସ୍ତ୍ରୀ କଳି, ଇଏ ତ ଆମ ସମସ୍ତଙ୍କୁ ହତବାକ କରିଦେଇଛି ନିଆଳି ନିର୍ବାଚନ ମଣ୍ଡଳୀରେ। ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜି ଯେ ବିରୋଧୀ ଦଳର ନେତା ଅଛନ୍ତି ଓଡ଼ିଶାର, ସେ ବିଗତ ଦିନ ମାନଙ୍କରେ ଆମର ଯୋଉମାନେ ଜ୍ଞାନୀ ଗୁଣୀ ଯେମିତି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରିକି ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ତାଙ୍କଠୁ ଆରମ୍ଭ କରି ଯେତେ ଅଛନ୍ତି ଆମର ଓଡ଼ିଶାର ଯୋଉମାନେ ଓଡ଼ିଶା ପାଇଁ ଯୋଉମାନେ କାମ କରିଛନ୍ତି, ସେମାନଙ୍କୁ ତ ଯାହା ସମ୍ମାନ ଦଉଥିଲେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ତାଙ୍କଠୁ ଆମେ ଆଉ ଆଶା କରିବା ଯେ ଏଇଭଳି କଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମତେ ଲାଗୁନି। କିନ୍ତୁ ତଥାପି ଆମେ ଆପଣମାନଙ୍କ ଜରିଆରେ ଆମେ ଆଜି ବିରୋଧୀ ଦଳ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଦଳର ଯେହେତୁ ରାଜ୍ୟସଭା ସାଂସଦ ଅଛନ୍ତି, ତେଣୁ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏତିକି ମୁଁ ଆପଣଙ୍କ ମାଧ୍ୟମରେ ଦାବି କରିବି। ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ତାଙ୍କ ଦଳର କେହି ବି ଏହିଭଳି ଜଣେ ସାହିତ୍ୟିକକୁ ଅପମାନ ନ କରନ୍ତୁ, ଏହା ହିଁ ଆଶା କରିବୁ। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା ମୁଁ କହିଲି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯୋଉ ଦାବି ସେମାନେ ପରିବାର ବର୍ଗ ଏବଂ ସାହିତ୍ୟିକ ମାନେ ଦାବି କରିଛନ୍ତି, ସେ ଦାବିଟା ହଉଛି ହିଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ସେଇ ଯୋଉ ଦାବିଟା ଯଥାର୍ଥ ଅଛି, ସେଇ ଦାବିଟା କଲେ ମୁଁ ଭାବୁଛି ଭବିଷ୍ୟତରେ ଓଡ଼ିଶାରେ କେହି ବି ସାହିତ୍ୟିକ ମାନଙ୍କୁ ଅପମାନିତ କରିବେ ନାହିଁ। NK Media, most trusted social media.